ଏଥର ଦ୍ୱନ୍ଦ୍ୱ ପରେ ଦ୍ୱନ୍ଦ୍ୱ, ଗୋଟିଏ ସମସ୍ୟା ପରେ ଆଉ ଗୋଟିଏ ସମସ୍ୟା ଆସିକି ମୁଣ୍ଡ ଟେକୁଛି। ଆପଣମାନେ ଜାଣି ସାରିଥିବେ ବୋଧେ, କାହିଁକିନା ଏଥର ପଞ୍ଚୁକ 5 ଦିନ ନୁହଁ, 4 ଦିନ। ଆପଣ ଭାବୁଥିବେ କିପରି ଭାବରେ ପଞ୍ଚୁକ ତ ଆମେ ଶୁଣି ଆସିଛୁ 5 ଦିନ, କେତେବେଳେ 6 ଦିନ ହୋଇଯାଇଥାଏ। ଆମେ ମଧ୍ୟ ଦେଖିଛନ୍ତି ପଞ୍ଚୁକ 6 ଦିନ ହେବାର, କିନ୍ତୁ ଏଥର ପଞ୍ଚୁକ 4 ଦିନ। ଆପଣ କହିବେ କିପରି ଭାବରେ? ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା, ଏ ତ 5 ଦିନ। ତାହେଲେ ତା ଭିତରୁ କେଉଁ ତିଥି କ୍ଷୟ ହେଉଛି, କେଉଁ ତିଥି ତା ଭିତରେ ଆସୁନାହିଁ? କାହିଁକି ହେଉଛି ଇଏ 4 ଦିନ? 5 ଦିନ ହେବା କଥା, କାହିଁ 4 ଦିନ ହେଉଛି? ଆଉ ତାହା ସହିତ ମହାପ୍ରଭୁଙ୍କର ମଧ୍ୟ 5 ଦିନ 5ଟି ବେଶ ହେବା କଥା, ତାହା ମଧ୍ୟ ହେବ ନାହିଁ। ଗୋଟିଏ ବେଶ ମଧ୍ୟ ତା ଭିତରେ ଅନୁଷ୍ଠିତ ହେବ ନାହିଁ, ତାହା ମଧ୍ୟ ଜାଣି ରଖିବା ଥିବା ଦରକାର। ତାହେଲେ ଆମେ ଯଦି ପଞ୍ଚୁକ କେବେଠାରୁ ପାଳନ କରିବୁ? ପଞ୍ଚୁକ ନିଶ୍ଚିତ ଭାବରେ 5 ଦିନ ପାଳନ କରିବା କଥା, କେବେଠାରୁ ପାଳନ କରିବୁ? ଏଇଟା ମନେ ରଖିଥାନ୍ତୁ, ମହାପ୍ରଭୁଙ୍କର ଏଠାରେ ସମସ୍ତ ପ୍ରକାର ନୀତିକାନ୍ତି ମହାପ୍ରଭୁଙ୍କର ଅନୁଷ୍ଠିତ କରାଯାଇଥାଏ। ପଞ୍ଜିକା